ଥିବା ଲୋକରେ ମାଟି ନେଇଗଲେ ମାଟି ମାଫିଆ ଲକ୍ଷ ଲକ୍ଷ ଟଙ୍କାର ମାଟି ନେଇଗଲେ ଦୁର୍ବୃତ୍ତ ଜେସିବି ମେସିନ୍ ଲଗାଇ ନଦୀ ବନ୍ଧ ଗୋଚର ଓ ଅନାବାଦୀ ଜାଗାରୁ ହଜାର ହଜାର ଟ୍ରିପ୍ ଲୁଟି ନେଇଗଲେ ମାଟି ସରକାରୀ ଜମି ନଦୀ ନାଳ ବନ୍ଧ ଗୋଚର ଓ ଅନାବାଦୀ ଜମି ଉପରେ ମାଟି ମାଫିଆଙ୍କ ପଡ଼ିଛି ଲୋଲୁପ ଦୃଷ୍ଟି ପାଞ୍ଚ ବର୍ଷ ଧରି ଗଙ୍ଗୁଆ ନାଳ ବନ୍ଧରୁ ଦିନ ରାତି କରୁଛନ୍ତି ମାଟି ଚାଲାଣ ଦିନ ଦୁଇ ପରେ ପ୍ରଶାସନର ଆଖି ଆଗରେ ରାଜ ରାସ୍ତାରେ ଚୋରା ଚାଲାଣ ହେଉଛି ଶହ ଶହ ଟ୍ରିପ୍ ମାଟି ତେବେ ଶୁଣି ନିଅନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଆଗରୁ ଏ ବନ୍ୟା ତ ଆମକୁ ଘାଟା କରୁଥିଲା ଆମର ଦୟନଦୀ ପାଣି ଯାଇ ପଶି ଗାଣ୍ଡିଆ ଏ ବନ୍ଧ ହେବାରୁ ଆମେ କିଛି ଜମିରୁ ଉପକାର ଉପକୃତ ହେଉଥିଲୁ ଏଇ ଯେଉଁ ବନ୍ୟା ହେଲା ଘାଇ ଭାଗିଲା ସେଠି କଣଘାଇନାଳିଠି ସେଇଟା କେମିତି ବନ୍ଧ କରାଯାଉ ତୁରନ୍ତ ତାପରେ ଏଇ ଯେଉଁ ମାଟି ତାଡ଼ୁ ହୁଅନ୍ତି ସେମାନଙ୍କୁ କେମିତି ନ ନିଆଯାଉ ବୋଲି ଜବତ ହେବ ଆଉ କ'ଣ ବା ବନ୍ଧ ଥିଲା ପୂର୍ବରୁ ଆଉ ଆମେ ଦଶ ପନ୍ଦର ବର୍ଷ ହେଲା ଅଭାବ ବୋଲି ଜାଣୁନଥିଲୁ ଏମିତି ପୂର୍ବରୁ ବହୁତ ଜାଣୁ ବର୍ତ୍ତମାନ ଗଙ୍ଗୁଆ ବନ୍ଧ ଘାଇ ଭାଗିଗଲା ଯଦି ଘାଇ ଭାଗିଗଲା ବନ୍ୟା ମାଡ଼ି ଆସିଲା ଗାଁ ଗଣରେ ବି ଏ ବର୍ଷ ପାଣି ପଶିଗଲା ଆମେ ବଞ୍ଚିବୁ କେମିତି ଖାଇବୁ କ'ଣ ଭୁବନେଶ୍ୱରରୁ ପିପିଲି ଦେଇ କଣ୍ଟିଠାରେ ଦୟା ନଦୀରେ ମିଶିଛି ଗଙ୍ଗୁଆ ନାଳ ପୂର୍ବରୁ ଉଭୟ ପାର୍ଶ୍ୱର ବନ୍ଧ ବହୁତ ଉଚ୍ଚ ଥିବାବେଳେ ଗତ ପାଞ୍ଚ ବର୍ଷ ହେବ ଉଭୟ ପାର୍ଶ୍ୱରୁ ଜେସିବି ମେସିନ୍ ଲଗାଇ ଖୋଳା ଚାଲିଛି ମାଟି ମାଫିଆମାନେ ବନ୍ଧ ପାର୍ଶ୍ୱରୁ ମାଟି ଖୋଳି ନେଉଥିବା ଯୋଗୁଁ ଗତ ବର୍ଷ ପିପିଲି ପୋପରଙ୍ଗା ପଞ୍ଚାୟତର ପାଚଲପୁର ନିକଟରେ ସୃଷ୍ଟି ହୋଇଥିଲା ଘାଇ ଫଳରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଚାଷୀ ଜୀବିକା ହରାଇଥିଲେ ଯାହାକି ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ କି ପ୍ରଶାସନର ଏଥିପ୍ରତି ତିଳେ ମାତ୍ର ଦୃଷ୍ଟି ନାହିଁ ଗଙ୍ଗାରେ ଘାଇ ହେବାର କାରଣ ହେଉଛି ଯେ ଆଗରୁ ବହୁତ କମ୍ପ୍ଲେନ୍ ଦେଇକି ଯେଉଁଠି ଜମି ମାଫିଆମାନେ ମାତିକି ସେ ତା'ର ଯେଉଁ ଗଙ୍ଗାରେ ଥିବା ପଠା ନେଇଯିବା ଦ୍ୱାରା ସେ ଗଙ୍ଗୁଆ ବନ୍ଧ ଦୁର୍ବଳ ହୋଇପଡ଼ୁଛି ଯାହାଫଳରେ କି ଏଇ ଘାଇ ଉପୁଜିଛି ଗଙ୍ଗୁଆ ବନ୍ଧ ଭାଗିଗଲା ଘାଇ ହେଇଗଲା ଶଙ୍ଖ ମରାମତି ନାହିଁ ଏ ମାଠିଆମାନେ ବହୁତ ମାଟି ସେ ଗଙ୍ଗୁଆ ଭିତରୁ ଆଣିଲାରୁ ବନ୍ଧ ଦୁର୍ବଳ ହେଉଛି ଆମେ ମଧ୍ୟ କମ୍ପ୍ଲେନ୍ କଲେ ପ୍ରଶାସନ ଶୁଣୁନାହିଁ ପୁରପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ବେଆଇନ ମାଟି ଚାଲାଣ କରୁଥିବା ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେପଟେ ସ୍ଥାନୀୟ ତହସିଲଦାରଙ୍କ କହିବା କଥା ଆମେ ଏ ବାବଦରେ ଅଭିଯୋଗ ପାଇଛୁ ସରଜମିନ ତଦନ୍ତ ପାଇଁ ଆର୍ଆଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଚୋରା ଚାଲାଣ କରୁଥିବା ମାଟି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ପୂର୍ଣ୍ଣ ମହାପାତ୍ର କହିଛନ୍ତି ଏଇ କମ୍ପ୍ଲେନ୍ଟି ପାଇଛୁ ଗଙ୍ଗୁଆ ନାଳ ଚାଡ଼ିବା କାଲି ରାତିରେ କମ୍ପ୍ଲେନ୍ ଆସିଥିଲା ଏବଂ ଆଜି ମୁଁ ତାକୁ ତଦନ୍ତ କରିବା ପାଇଁ ଆର୍ଆଇକୁ ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ଯେଉଁ ବ୍ୟକ୍ତିମାନେ ଏଇଥିରେ ଇନଭଲ୍ଭ ଆମେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ତେବେ ଦେଖିବାକୁ ରହିଲା ମାଟି ମାଫିଆମାନେ କେବେ ଧରାପଡ଼ୁଛନ୍ତି ଓ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।